ଶୁଭ ସକାଳ। ସମସ୍ତେ ଭଲ ଅଛ? ହଉ, ଆଜି ଆମେ ପାଠ 10 ପଢ଼ିଥିଲେ, ସଜାଡ଼ି ଲେଖ, ଠିକ୍ କରି ଲେଖ। ଆଜି ସଜାଡ଼ି ଲେଖ ଶିଖିଥିଲେ, ଖାଲି ଘର ପୂରଣ କରି ଲେଖ ଶିଖିଥିଲେ। ଆଜି ସେମିତି ଗୋଟେ ଠିକ୍ କରି ଲେଖ ଗୋଟେ ଶିଖିବା। ଦେଖ, ଏଇଠି ଲେଖା ହେଇଛି ବାସି, ଏଇଟା ଭୁଲ ଅଛି। କିନ୍ତୁ ଆମକୁ ଶବ୍ଦର ଉଚ୍ଚାରଣ ଠିକ୍ ଶୁଭିଲେ ବି ଲେଖିବାର ଶୈଳୀ ଭୁଲ ଥିବାରୁ ଏଇଟା ଭୁଲ ଅଛି। ସେହିପରି ଏଇଟା ରାଶି ଲେଖା ହେଇଛି, ଏଇଟା ଭୁଲ ଅଛି। କିପରି ଲେଖା ହେବ? ରାଶି। ସେହିପରି ଲସି ଲେଖା ହେଇଛି, କିପରି ଲେଖା ହେବ? ଏପରି ଲ ଦନ୍ତେଶ ହର୍ଷଇକାର ସି। ସେହିପରି ପଇସା ଲେଖା ହେଇଛି, ଏ ସଟା ଭୁଲ ଅଛି, ଏଠି ଲେଖା ହେବ ପଇସା। ସେହିପରି ଅତିଶୟ ଭୁଲ ଅଛି, ଏଇଟା ଅତିଶୟ, ଏ ସଟା ଭୁଲ ଅଛି, ଏ ସଟା ଠିକ୍ ହେବ। ସେହିପରି ଦେଖ, ଇତିହାସ ଲେଖା ହେଇଛି, ଏଠି ଏ ସଟି ଭୁଲ ଅଛି, ତାଲବେଶ ପରିବର୍ତ୍ତେ ଏଠି ଦନ୍ତେଶ ଲେଖା ହେବ। ସେହିପରି ଅଭିଳାଷ, ଏଇ ଯେଉଁ ଦନ୍ତେଶଟି ଅଛି ଏଇଟା ଭୁଲ ଅଛି, ଏଟା ତାଲବେଶ ମୁଦନେଶ ଲେଖା ହେବ। ଏତିକି ଯେଉଁଟା ଲେଖେଇଲି, ତମେ ଏଇଟାକୁ ଘରେ ଖାତାରେ ଲେଖିବ। ସେହିପରି ଗୃହ କାର୍ଯ୍ୟ ଆଜି ଗୋଟେ ନୂଆଟା ଦେଇଛି, ତୁମକୁ ଶିଖେଇଛି। ଦେଖ, ଯେମିତି କରେ ଆକାର ମିଶିଲେ କା, ସେମିତି ଆମର ଗୋଟେ ଡ୍ୟାସ୍ ପୂରଣ ଆସିବ। କ ହଲନ ଯୁକ୍ତ ଡ୍ୟାସ୍ ସମାନ କା, ଏଠି ଲେଖିବ ଆ। ସେମିତି ଚ ହଲନ ଯୁକ୍ତ ଆ କ'ଣ ହେବ ନା ଚା। ସେହିପରି ବ ହଲନ ଯୁକ୍ତ ହର୍ଷଇ ସମାନ କ'ଣ ହେବ? ବି। ସେହିପରି ଛରେ ହଲନ୍ତ ସବୁଥିରେ ଲଗେଇବା, ହଲନ୍ତ ନ ଲଗେଇଲେ ଭୁଲ ହେଇଯିବ। ଛଅ ହଲନ ଯୁକ୍ତ ଡ୍ୟାସ୍ ସମାନ ଛି, ଛଅ ହଲନ ଯୁକ୍ତ ହର୍ଷଇ ସମାନ ଛି। ସେହିପରି ଡ୍ୟାସ୍ ଯୁକ୍ତ ଇ ସମାନ ରି, ଏଠି କ'ଣ ହେବ ନା ର ହଲନ ଯୁକ୍ତ ଇ ସମାନ ରି। ଏଇଟାକୁ ଖାତାରେ ସମସ୍ତେ କରିବ। ତାପରେ ଯେଉଁ କହିଲ ଦେଖି ଗୀତ, ଟୁନାଟୁନି ଗୀତ, ଏହାକୁ ସବୁ ଘରେ ଏଇ ଗୀତକୁ ଅଭ୍ୟାସ କରିବ। ପ୍ରତ୍ୟେକ ଦିନ ଗୋଟିଏ ଫାଳ ହସ୍ତାକ୍ଷର ନିଶ୍ଚିନ୍ତ ଲେଖିବ। ଆଉ ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ତୁମକୁ ପଢ଼ଉଛି, ଏ ଶବ୍ଦକୁ ବାରମ୍ବାର ଖାତାରେ ଲେଖିବ। ସ୍କୁଲ ଖାତାରେ ନ ଲେଖିଲେ ବି ଏଗୁଡ଼ା ଏବେ ଯେଉଁଗୁଡ଼ା ପଢ଼େଇଲି ଏଟାକୁ ସ୍କୁଲ ଖାତାରେ ଲେଖିବ, କିନ୍ତୁ ଅଲଗା ପାଠକୁ ସବୁବେଳେ ଘର ଖାତାରେ ଲେଖିବ। ଧନ୍ୟବାଦ।